ମୁଁ ଆଜି ଆପଣଙ୍କୁ ସଂଖ୍ୟା ରେଖା କ'ଣ ସେ ବିଷୟରେ କହିବି। ଆମେ ଗୋଟେ ରେଖା ନେଇଯିବା, ମୂଳ ବିନ୍ଦୁ ମଝି ବିନ୍ଦୁଟା ଦେଇଦେବା 0, ତାପରେ ଡାହାଣକୁ 0ର ଡାହାଣକୁ ଧନାତ୍ମକ ସଂଖ୍ୟା ବା +1 +2 +3 +5 4 +5 ଏମିତି ଯେତେ ସଂଖ୍ୟା ଲେଖିଦେବେ। ତାପରେ ବାମ ପଟକୁ 0ର ବାମ ପଟକୁ -1 -2 -3 -4 -5 ଏମିତି ଲେଖିବେ। ଯେତେ ଆଗକୁ ଯିବେ ସେତେରେ ଅଧିକ ବଡ଼ ହେଇକି ଯିବ। ଯେତେ 0 ଠାରୁ ଆଗକୁ ଯିବେ ବଡ଼ ହେଇଯିବ, 0 ଠାରୁ ଯେତେ ବାମକୁ ପଛକୁ ଯିବେ ସେତେ ସାନ ହେଇକି ସଂଖ୍ୟା ଯିବ। ବର୍ତ୍ତମାନ ମୁଁ ଏଠି ବଡ଼ ସାନ ସଂଖ୍ୟାର କ'ଣ ତାକୁ କହୁଛି। ବଡ଼ ସାନ ବୋଇଲେ ମୁଁ କହୁଛି -5 ବଡ଼ ନା -1 ବଡ଼। ଏଠି ମୁଁ କହିବି ମାଇନସ୍, କାରଣ ଯେତେ ବାମ 0 ଠାରୁ ବାମକୁ ଯିବ ସେତେ ସାନ ହେଇକି ଯିବ, କିନ୍ତୁ 0 ଠାରୁ ଯେତେ ଆଗକୁ ଯିବ ସେତେ ବଡ଼ ହେଇକି ଯିବ। ସେଇ ପ୍ରୋସେସ୍ରେ -5 ବଡ଼ ନା -1 ବଡ଼ ନା ଏଠି -1 ବଡ଼। ତାପରେ +1 ବଡ଼ ନା +4 ବଡ଼, ଏଠି +4 ବଡ଼ ହେଇଗଲା। ନାଇଁ ତାପରେ -4 ବଡ଼ ନା -5 ବଡ଼। ଆ ଭିତରେ କିଏ ବଡ଼ ନା -4 ବଡ଼। ସେମିତି ଏଇ ଟାଇପ୍ର ଅଲଗା ସବୁ ସଂଖ୍ୟା ଯଦି ବଡ଼ ସାନ ଥିବ ଏଇ ଟାଇପ୍ର ବୁଝିବ ନା। 0 ଠାରୁ ଆଗକୁ ଗଲେ ବଡ଼ ହେଇକି ଯିବ, 0 ଠାରୁ ପଛକୁ ଆଇଲେ ସବୁ ସଂଖ୍ୟା ସାନ ହେଇକି ଯିବ। ଏଇଭଳି ଭାବରେ ତୁମେ ସଂଖ୍ୟା ରେଖାରେ ବଡ଼ ସାନ ଜାଣିପାରିବ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ ମୋ ଭିଡ଼ିଓକୁ ଲାଇକ୍ କରିବା ସହିତ କମେଣ୍ଟ ଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ମୁଁ ଆର ଭିଡ଼ିଓରେ ସଂଖ୍ୟା ରେଖାରେ ମିଶାଣ, ଫେଡ଼ାଣ ଏବଂ ପୂର୍ଣ୍ଣ ସଂଖ୍ୟା କ'ଣ ତା ବିଷୟରେ ବହୁତ ଭିଡ଼ିଓ କରିବି ଏବଂ ଆପଣମାନଙ୍କୁ କହିବି।